ଆଜ୍ଞା ମନେ ରଖିଥିବେ, ପାଞ୍ଚଟା ଗଛ ମୁଁ କହୁଛି, ଯେଉଁ ପାଞ୍ଚଟା ଗଛ ମଲା ବେଳକୁ ଫଳନ୍ତି। ଗଛରେ ଫଳ ହୁଏ, କିନ୍ତୁ ମଲା ବେଳକୁ ଏ ପାଞ୍ଚଟା ଗଛ ଫଳନ୍ତି। କ'ଣ କ'ଣ? ଶାଳି। ଶାଳି ମାନେ ଧାନ। ଧାନ ଗଛ ମଲା ବେଳକୁ ଫଳେ। ଫଳି ସାଇଲା ପରେ ଗଛ କଟାଯାଏ ନାଇଁ। ଶାଳି, ରମ୍ଭା। ରମ୍ଭା ମାନେ କଦଳୀ। କଦଳୀ ଗୋଟିଏ ଗଛ, ସିଏ ମଲା ବେଳକୁ ଫଳେ। କଦଳୀ ଗଛରେ ଥରେ କାନ୍ଧି ହେଲା ପରେ ଆଉ ସେ ଗଛ ବଞ୍ଚେନି, ସେ ଗଛ ମରିବ, ଦ୍ୱିତୀୟ କାନ୍ଧି ଆଉ ହବନି। ଶାଳି, ରମ୍ଭା, କର୍କଟ। କର୍କଟ ମାନେ ଆଖୁ। ଆଖୁ ଗଛରେ ଗୋଟେ ଫଳ ଫଳେ ଏବଂ ଯେବେ ଆଖୁ ଗଛରେ ଫଳ ଫଳିବ, ତାପରେ ଆଖୁ ଗଛ ମରିବ, ଆଉ ଆଖୁ ଗଛ ହବନି। ଶାଳି, ରମ୍ଭା, କର୍କଟ, ବେଣୁ। ବେଣୁ ମାନେ ବାଉଁଶ। ବାଉଁଶ ଗଛରେ ଫଳ ହୁଏ, ଆଉ ଯେବେ ବାଉଁଶ ଗଛରେ ଫଳ ହବ, ବାଉଁଶ ଗଛ ମଲା, ଆଉ ବଞ୍ଚିବନି। ବାଉଁଶ ଗଛ ଫଳ ହେଲା ମାନେ ମଲା। ନାଳ। ନାଳ ମାନେ ପଦ୍ମ। ପଦ୍ମ ଫୁଲ ଗୋଟିଏ, ତାର ଯେବେ ଫଳ ହୁଏ, ତାର ମୂଳ ଯୋଉଠି ଥାଏ ସେଇଠି ଗୋଟିଏ ଫଳଟିଏ ହୁଏ। ଯେବେ ଫଳ ହବ, ପଦ୍ମ ଫୁଲଟି ସେବେ ମରିବ। ତେଣୁ ଏ ପାଞ୍ଚଟି ଜିନିଷ ଫଳ ହେଲା ବେଳକୁ ମରନ୍ତି। ଫଳ ହବ ତ ମରିବେ। ଠିକ ସେମିତି ତଥା ଆଜିର ସାଧୁବାଣୀର ମହତ୍ଵ, ତଥା ନରାଣାଞ୍ଚ ବିନାଶ କାଳେ। ଠିକ ସେମିତି ମଣିଷ ଯେତେବେଳେ ମରିବା ବେଳ ହବ, ସେ ଗଛରେ ଫଳ ଧରେ। କୋଉ ଫଳ ନା ଦ୍ୟୁତଞ୍ଚ, ଚୌର୍ଯ୍ୟଞ୍ଚ, ପରସ୍ତ୍ରୀୟଞ୍ଚ। ଯୋଉ ମଣିଷ ମରିବା ବେଳ ହବ, ସେ ଗଛରେ ତିନିଟା ଫଳ ଫଳିବ। ତିନିଟାରୁ ଯୋଉ ଗୋଟାକ ଫଳ ଫଳିଲେ ବି ମଣିଷ ମରିବ। ତିନିଟା ଫଳ କ'ଣ? ଦ୍ୟୁତଞ୍ଚ ମାନେ ଜୁଆ ଖେଳିବ, ଚୌର୍ଯ୍ୟଞ୍ଚ ମାନେ ଚୋରି କରିବ, ପରସ୍ତ୍ରୀୟଞ୍ଚ ମାନେ ପରସ୍ତ୍ରୀ ହରଣ କରିବ। ଏଇ ତିନିଟା କାମ କଲେ ମଣିଷର ମୃତ୍ୟୁ ବେଳ ଆସିକି ପହଞ୍ଚିଗଲା। ଏ ପ୍ରିୟ ଭକ୍ତ ବୃନ୍ଦ, ଆଜି କାହିଁକି ଏ କଥା ଆଲୋଚନା ହେଲା? କାହିଁକି ଶାଳି, ରମ୍ଭା, କର୍କଟ, ବେଣୁ, ନାଳ ବିନାଶ କାଳେ ଫଳ ମୁଦୁବହନ୍ତି, ତଥା ନରାଣାଞ୍ଚ ବିନାଶ କାଳେ ଦ୍ୟୁତଞ୍ଚ, ଚୌର୍ଯ୍ୟଞ୍ଚ, ପରସ୍ତ୍ରୀୟଞ୍ଚ। ଏ ସବୁ ଭିତରେ ଗୋଟିଏ କଥା ଆଜ୍ଞା ମନେ ରଖନ୍ତୁ, ଯେତେବେଳେ ଜଣେ ଆଉ ଜଣଙ୍କର ଅନିଷ୍ଟ ଚିନ୍ତା କରିବ, ସେତେବେଳେ ତା ଅନିଷ୍ଟ ଭଗବାନ ଚିନ୍ତା କରିବେ, ସ୍ୱାଭାବିକ କଥା। ତେଣୁ କାହାରି ଅନିଷ୍ଟ ଚିନ୍ତା କରନ୍ତୁନି, ଆଉ ଏ ଗଛରେ ଏ ତିନିଟା ଫଳ କେବେ ଫଳିବାକୁ ଦିଅନ୍ତୁନି। ଗୋଟେ ଛୋଟ କଥା କହୁଛି ଆପଣଙ୍କୁ। ଦି ଜଣ ସାଙ୍ଗ, ଅତି ପ୍ରିୟ ସାଙ୍ଗ, ନିବିଡ଼ ବନ୍ଧନ, ଜଣେ ଜଣକୁ ବହୁତ ଭଲ ପାଏ। ସାଙ୍ଗ ହେଇକି ରାସ୍ତାରେ ଚାଲି ଚାଲି ଯାଉଛନ୍ତି। ଜଣେ ରାଜ ପାରିଷଦ ଘୋଡ଼ା ଉପରେ ବସେଇକି, ଘୋଡ଼ା ଛୁଟେଇକି ତାଙ୍କ ଆଗ ଦେଇକି ଚାଲିଗଲା ଏବଂ ଗଲାବେଳେ ଘୋଡ଼ାରୁ ଗୋଟେ ମୂଲ୍ୟବାନ ଜିନିଷ, ଚିକ୍ ଚିକ୍ କରୁଥାଏ ଜିନିଷଟେ ଖସି ପଡ଼ିଲା। ଏ ସାଙ୍ଗ ଦି ଜଣ ପାଇଲେ ତାକୁ। ମନେ ମନେ ଭାବିଲେ, ବାରେ, ଇଏ ହୀରା ମୋତି କି ମାଣିକ୍ୟ ହେଇଥିବ, ଏଟା ଗୋଟେ ଚିକ୍ ଚିକ୍ କରୁଛି ନା, ମୂଲ୍ୟବାନ ଜିନିଷଟେ। ତେଣୁ ଦି ସାଙ୍ଗ ସେ ମୂଲ୍ୟବାନ ଜିନିଷକୁ ଯେତେବେଳେ ପାଇଲେ, ଗୋଟିଏ ଗଛ ମୂଳେ ଆସିକି ବସିଲେ। କହିଲେ, ଆହା ରେ, ଭଲ ଜିନିଷଟାରେ, ଅଧା ଅଧା ନେଇଯିବା। କହିଲା, ହଁ। ଦି ସାଙ୍ଗ କଥା ହେଲେ। ଆଚ୍ଛା, ଗୋଟିଏ ସାଙ୍ଗ କହୁଛି, କହିଲା, ଭାଇ, ତୁ ଗଲୁ ବଜାରରୁ କିଛି ଖାଦ୍ୟ ଜିନିଷ କିଣି ଆଣିବୁ, ଆମେ ଆଜି ରାତି ତ ଏଇଠି ରହିଯିବା, ଆମେ ଟିକେ ଟିକେ ଖାଇଦେବା, ଖାଇକି ଏଇଠି ଶୋଇପଡ଼ିବା। କହିଲା, ଠିକ ଅଛି। ଗୋଟିଏ ସାଙ୍ଗ ଗଲା ବଜାରରୁ କିଛି ଖାଦ୍ୟ ଜିନିଷ କିଣିକି ଆଣିବ, ଆଣିଲେ ଖାଇବେ। ଆଉ ଏ ଯୋଉ ସାଙ୍ଗଟି ଗଛ ମୂଳେ ବସିଥିଲା, ଇଏ ଚିନ୍ତା କଲା, କହିଲା, କ'ଣ ଗୋଟେ କାମ କରି, ଯୋଉ ସାଙ୍ଗଟି ବଜାରକୁ ଯାଇଛି, ମୁଁ ଯଦି ତାକୁ ମାରି ଦିଅନ୍ତି, ତାହେଲେ ଏଇ ଗୋଟାକ ମଣି ତ ମୋର ହେଇଯାଆନ୍ତା। ତେଣୁ ତାକୁ ମାରିଦେବା ଦରକାର। ଇଏ ଗଛ ମୂଳେ ଥାଇକି ଚିନ୍ତା କରୁଛି ଏବଂ ଯୋଉ ସାଙ୍ଗଟି ଯାଇଥିଲା ଖାଦ୍ୟ ଆଣିବାକୁ, ସିଏ ଚିନ୍ତା କରୁଛି, ଲୁହାର ଗୋଟେ ମୁଣ୍ଡ ଆଜ୍ଞା ଯଦି ଗରମ ହବ, ଆରପଟ ମୁଣ୍ଡଟା ଆପେ ଗରମ ହେଇଯିବ। ଜଣେ ଯଦି ମୋ ବାବଦରେ ଅନିଷ୍ଟ ଚିନ୍ତା କରିବ, ମୋ ମନ ଅଲବତ ନିଶ୍ଚିତ ହବ ତା ବିରୁଦ୍ଧରେ ଚିନ୍ତା କରିବା ପାଇଁ। ଏଟା ତ ସ୍ୱାଭାବିକ କଥା ନା। ବ୍ରେନ୍ର ଇଥରର କାମ ଏଇଟା, ଏଇଟା ଇଥରର କାମ। ତେଣୁ ଯିଏ ଖାଦ୍ୟ ପାଇଁ ଯାଇଥିଲା, ସିଏ ଭାବିଲା, କହିଲା, ଯଦି ସିଏ ମରିଯାଆନ୍ତା, ମଣିଟା ମୁଁ ଏକା ନେଇଯାଆନ୍ତି। କଲା କ'ଣ? ଯୋଉ ଖାଦ୍ୟଟା କିଣିଲା, ସେ ଖାଦ୍ୟରେ ମହୁରା ମାନେ ବିଷ ସେ ଖାଦ୍ୟରେ ମିଶେଇ ଦେଲା, ଉତ୍କଟ ବିଷ ମିଶେଇ ଦେଲା। ସେ ଖାଦ୍ୟକୁ ଧରିକି ଆସିଲା। ଏଣେ ଇଏ ଭାବୁଛି ସିଏ କେମିତି ମରିବ, ସିଏ ଭାବୁଛି ଇଏ କେମିତି ମରିବ। ଖାଦ୍ୟ ଧରି ଆସି ପାଖରେ ପହଞ୍ଚିଲା। କହିଲା, ଭାଇ, ନିଅ, ଖାଇଦିଅ, ଖାଇଦିଅ, ତାପରେ ଶୋଇପଡ଼ିବା। ଆଉ ଇଏ ଏଠୁ କହିଲା, ହଁ। ମୁଁ ଖାଇବି ଯେ, ତୁ ଯା ଟିକେ ନଈରେ ଟିକେ ଗାଧେଇ ପାଧେଇକି ଆ, ପୋଖରୀ ଟିକେ ଧୋଇ ଧୁଆ ହେଇକି ଆ। ଇଏ ଯେତେବେଳେ ଗଲା ଧୋଇ ହେବା ପାଇଁ, କହିଲା ତୁ, କହିଲା ମୁଁ ଖାଇ ଦେଇକି ଆସିଛି, ମୁଁ ଖାଇବିନି, ତମେ ଖା, ତମ ପାଇଁ ଖାଦ୍ୟ ନେଇ ଆସିଛି। କହିଲା ଠିକ ଅଛି, ତମେ ଯା ଧୋଇ ଧୁଆ ହେଇକି ଆସ, ତାପରେ ମୁଁ ଖାଇବି, ଏଠି ଶୋଇବା। ଇଏ ଯେତେବେଳେ ଧୋଇ ଧୁଆ ହେବା ପାଇଁ ତଳକୁ ଖସେ, ନଦୀ ତଳକୁ, ତା ପଛ ପଟରୁ ଦେଖି ଗୋଟେ ବଡ଼ ମୋଟା ବାଉଁଶ ଧରି ତା ମୁଣ୍ଡକୁ ଗୋଟିଏ ପାହାର ଦେଲା। ଇଏ ଲୋକଟି ସେଇଠି ପଡ଼ିକି ମଲା। ଯିଏ ବିଷ ଖାଦ୍ୟ ଆଣିଥିଲା ସେ ପଡ଼ିକି ମଲା। ତାକୁ ମାରିଦେଲା ପରେ ଇଏ ଚିନ୍ତା କଲା ଆଉ କ'ଣ ଦରକାର, ସରିଗଲା ନା, ଏଣିକି ମଣିଟା ମୋର। ବସିଲା ଗଛ ମୂଳେ, ଆରାମରେ ଟିକେ ବସିଲା, ଶାନ୍ତିରେ ବସିକି ମନେ ମନେ ଭାବିଲା ଭୋକଟା ହେଲାଣି, ଇଏ ତ ଯାଇଥିଲା ଖାଇ, ନିଜେ ଖାଇ ଦେଇକି ମୋ ପାଇଁ ଖାଇବାକୁ ଆଣିଥିଲା, ସିଏ ତ ମରିକି ପଡ଼ିଲାଣି, ଖାଦ୍ୟ ତକ ଖାଇଦିଏ ଆଉ କାହିଁ ଛାଡ଼ିବି। ତେଣୁ ସେ ଖାଦ୍ୟ ତକ ଇଏ ଖାଇଲା, ଆକୁ ବାଡ଼େଇକି ମାଇଲା, ଖାଦ୍ୟ ତକ ଇଏ ନିଜେ ଖାଇଲା। କିଛି ସମୟ ପରେ ଦି ଚାରି ମିନିଟ୍ ପରେ ଦେହରେ ବିଷ ଖାଇଲା, ଇଏ ବି ସେଇଠି ମୁଁ ପଡ଼ିକି ମଲା। ଆମେ ଏଥିରୁ କ'ଣ ଶିଖିଲେ? କ'ଣ ଶିଖିଲେ? ଏ ମଣି ଲୋଭରେ ଯେମିତି ଦୁଇ ଜଣ ଯାକ ମଲେ, ଏ ସଂସାରଟା ହେଉଛି ସେମିତି ଗୋଟିଏ ମଣି। ତାରି ଲୋଭରେ ଆମେ ସମସ୍ତେ ଧାଉଁଛନ୍ତି, ଆଉ ତାରି ପାଇଁ ହିଁ ଆମର ମୃତ୍ୟୁ ମୁଖରେ ପଡୁଛନ୍ତି। କିଏ ବୁଝୁଛି ଏ କଥା? ଜ୍ଞାନୀ ଭକ୍ତବୃନ୍ଦ ଲକ୍ଷ୍ୟ କରନ୍ତୁ କଥାଟା ମୁଁ କାହିଁକି କହିଲି। ଠିକ ସେଇମିତି, ଠିକ ସେଇପରି ଗତ ଅଧ୍ୟାୟରେ ଆମର କଥା ଥିଲା, ନହୁଷ ପଡ଼ିଛି ନର୍କ କୁଣ୍ଡରେ। ଆଜ୍ଞା, ଅସତ କର୍ମ କଲେ, ଖରାପ କାମ କଲେ ମଣିଷର ନର୍କ କୁଣ୍ଡରେ ପଡ଼ିବାଟା ନିଶ୍ଚିତ ହେଇଥାଏ। ନର୍କ କୁଣ୍ଡ କ'ଣ ଆଜ୍ଞା? ସମସ୍ତେ କହନ୍ତି ଆରେ ତୁ ନର୍କରେ ପଡ଼ିବୁ ରେ, ଏମିତି କାମ କରୁଛୁ। ଯଦି ମା କେତେବେଳେ ପୁଅକୁ ଗାଳି ଦିଏ, ଆରେ ତୁ ମତେ ମାନୁନୁ ରେ, ନର୍କରେ ପଡ଼ିବୁ ରେ, କହନ୍ତିନି ଆଜ୍ଞା? ଏ ନର୍କ ସତରେ କ'ଣ? କ'ଣ ନର୍କ? ଆମେ ନର୍କ କାହାକୁ କହିବା? ନର୍କ ଆଉ କୋଉଠି ନାହିଁ, ଏଇଠି ନରକ। ନର କ, ନର ମାନେ ଆମେ ମଣିଷ, କ ମାନେ ମସ୍ତକ। କ'ଣ ଏଇଟା ନର୍କ? ନାଇଁ ଆଜ୍ଞା, ସେତେବେଳେ ଏଇଟା ନର୍କ। କେତେବେଳେ? ମଣିଷର ମୁଣ୍ଡରେ ଯେତେବେଳେ ଦୁର୍ଭାବନା ଗୁଡ଼ାକ ବସା ବାନ୍ଧେ, ବିଷୟା ବିଷ ଯେତେବେଳେ ଘାରିଯାଏ, ବିଷୟ ବିଷଟା ଏଇଠୁ ଜନ୍ମ ହୁଏ ନା। ଆଖି କହୁଛି ଭଲ ଦେଖିବ, ଘରକୁ ଆଣେ ଟିଭି। କାନ କହୁଛି ଭଲ ଶୁଣିବ, ଘରକୁ ଆଣ ଟେପ୍ ରେକର୍ଡ। ପାଟି କହୁଛି ଭଲ ଖାଇବ, ମାଂସ କିଲୋ 10,000 ଟଙ୍କା ହଉ ଆଣ ଘରକୁ ମାଂସ। ହଁ, ନାକ କହୁଛି ଭଲ ଶୁଙ୍ଘିବ, ଡିଓ ଦାମ 1000 ଟଙ୍କା ପଡୁ, ଆଣ ଦେହରେ ଡିଓ ମାର। ନାଇଁ ଆଜ୍ଞା, ତେଣୁକରି ବିଷୟା ବିଷଟା ଏଇଠୁ ଜନ୍ମ ହେଇଥାଏ, ଏଇଠୁ। ତେଣୁକରି ଇଏ ହଉଛି ନର କ, କ ମାନେ ମସ୍ତକ। ତେଣୁକରି ଏଇଠୁ ଯଦି ଦୁର୍ଭାବନା ବାହାରିଲା, ଏଇଠୁ ଯଦି ଖରାପ ଭାବନା ବାହାରିଲା, ସବୁ ଭାବନାର ଗନ୍ତାଘର ହଉଛି ଏ ମୁଣ୍ଡ ଆଜ୍ଞା। ସବୁର ମୂଳ ହଉଛି ଇଏ। ଇଏ ସବୁ କିଛି କ୍ରିଏଟ୍ କରେ, ତିଆରି କରେ, ଇଏ ସବୁ ତିଆରି କରେ, ତିଆରି କଲା ବାଲା। ଇଏ ନିର୍ଦ୍ଦେଶ ଦେବ ହାତକୁ ଏ କାମ କର, ଇଏ ନିର୍ଦ୍ଦେଶ ଦେବ ଗୋଡ଼କୁ ଏ କାମ କର। ଆହୁରି ନିର୍ଦ୍ଦେଶରେ ଏ ଅଙ୍ଗ ପ୍ରତ୍ୟଙ୍ଗ ସମସ୍ତେ ଚାଲନ୍ତି। ତେଣୁ ଇଏ ନର କ, ନର କ, କ ମାନେ ମସ୍ତକ। ନାଇଁ ଆଜ୍ଞା, କିନ୍ତୁ ବାସ୍ତବ କଥାରେ ଆମେ ଯଦି ପୁରାଣ ମତକୁ ଯିବା, ନର୍କକୁଣ୍ଡ ଅଛି କେତେ? କେହି କେହି କହନ୍ତି 56 ପ୍ରକାର ନର୍କ, କେହି କେହି କହନ୍ତି 64 ପ୍ରକାର, କେହି କେହି କହନ୍ତି 84 ପ୍ରକାର। କୋଉଠି ଅଛି ନର୍କ? ଭିନ୍ନ ଭିନ୍ନ ପୁରାଣ, ଭିନ୍ନ ଭିନ୍ନ ମତ। ଏଇ ଯୋଉ ନର୍କକୁଣ୍ଡ ଗୁଡ଼ିକ ଆମର ଦକ୍ଷିଣ ଦିଗରେ, ଦକ୍ଷିଣ ଦିଗରେ ତଳରେ ନର୍କକୁଣ୍ଡ ଗୁଡ଼ିକ ଅଛି। କ'ଣ କ'ଣ? ରୌରବ ନର୍କ, ପୁତ ନର୍କ, ମହାରୌରବ ନର୍କ, କୁମ୍ଭୀପାକ ନର୍କ, ପତଞ୍ଜଳି ନର୍କ। ଏଇ ଯୋଉ ନର୍କ ଗୁଡ଼ିକ ସବୁ ଅଛି, କୁମ୍ଭୀପାକ ମାନେ ଲୋକ ଗୁଡ଼ାକୁ କାଳେ ଯୋଉ ଲୋକମାନେ ବହୁତ କଷ୍ଟ ଦେଇଥାନ୍ତି ନା ଲୋକକୁ, ଲୋକମାନଙ୍କୁ ସବୁ ମାନେ କମଜୋରି ବୋଲି ଭାବନ୍ତି, ନୀଚ ବୋଲି ଭାବନ୍ତି, ଯୋଉ ଲୋକମାନଙ୍କୁ ବହୁତ କଷ୍ଟ ଦେଇଥାନ୍ତି, ସେମାନଙ୍କୁ କୁମ୍ଭୀପାକ ନର୍କରେ ପଡ଼ିବାକୁ ହୁଏ। କୁମ୍ଭୀପାକ ମାନେ କୁମ୍ଭୀ, କୁମ୍ଭ, କୁମ୍ଭ ମାନେ ଗୋଟେ କଳସୀ। କୁଆଡ଼େ ତାପରେ କଳସୀ ଭିତରେ ତେଲ ପଶିବ, ଏ ତେଲ ଗୁଡ଼ାକ ଟକ୍ ଟକ୍ କି ଫୁଟିବ, ଏ ମଣିଷକୁ ଆଣିକି ତାରି ଭିତରେ ପୁରେଇ ଦେବେ, ତଳେ ନିଆଁ ଜଳୁଥିବ। ତାକୁ କହନ୍ତି କୁମ୍ଭୀପାକ ନର୍କ। ଯାହା ହଉନା କାହିଁକି, ଇଏ ସବୁ ନର୍କକୁଣ୍ଡ ତିଆରି ହେଇଛି। 84 ପ୍ରକାର ନର୍କକୁଣ୍ଡ ଦକ୍ଷିଣ ଦିଗରେ ଅଛି। ଏମିତି ଗୋଟିଏ ନର୍କକୁଣ୍ଡରେ ପଡ଼ିଛନ୍ତି ରାଜା ନହୁଷ। ଉଦ୍ଧାର ପାଇବେ ନା? ଭଗବାନ ଉଦ୍ଧାର କରିବେ। ଦଣ୍ଡ ଦିଅନ୍ତି ଆଜ୍ଞା, କର୍ମ ଘେନିକି ଦଣ୍ଡ ଦିଅନ୍ତି, କିନ୍ତୁ ଉଦ୍ଧାର ମଧ୍ୟ କରନ୍ତି। କାରଣ ଦଣ୍ଡିବା ଶକ୍ତି ଯାର ଥାଇ ସେ ପୁଣି କ୍ଷମା ଆଚରଇ। ନାଇଁ, ଦିବ୍ୟ ଧାମୁ ସୁଧା ତରଙ୍ଗିଣୀ ତଟୁ ଓହ୍ଲାଇ ଆସିଛି କ୍ଷମା, ପ୍ରାଣୀ ହିତକର ବାରିଦ ଜୀବନେ ସୁନିର୍ମଳା ଧାରା ସମା। ସତରେ ଆଜ୍ଞା ନହୁଷ ଉଦ୍ଧାର ପାଇବେ? ସିଏ ତ ନର୍କରେ ପଡ଼ିଲେ, ପୁଣି ଉଦ୍ଧାର କରିବ କିଏ? ପ୍ରିୟ ଦର୍ଶକ ବନ୍ଧୁ, ନହୁଷ ପଡ଼ିଛନ୍ତି ନର୍କ କୁଣ୍ଡରେ। ନାରଦ ମହର୍ଷି ସେଇ ବାଟ ଦେଇକି ଯାଉଛନ୍ତି। ଗଲାବେଳେ ନହୁଷ ଅନେଇଲେ, ଆଜ୍ଞା ନାରଦ ମହର୍ଷି, ବ୍ରହ୍ମର୍ଷି, ମୁଁ ଏଇ ନର୍କ କୁଣ୍ଡରେ ପଡ଼ିଛି। ବ୍ରହ୍ମ ନାରଦ ଅନେଇଲେ, ଆରେ ନହୁଷ। ହଁ ମହର୍ଷି, ହଁ। ଆରେ ମହର୍ଷି ଡାକ ଆଗରୁ କୁଆଡ଼େ ଯାଇଥିଲା? ଯେତେବେଳେ ତତେ ଡାକିକି ଆଣିକି ମୁଁ ରାଜା କଲି, ରାଜା ହବା ପରେ ଇନ୍ଦ୍ରଚନ୍ଦ୍ର ମାନିଲୁନି, ଅଷ୍ଟବକ୍ର ମହର୍ଷିଙ୍କୁ ବାଡ଼େଇଲୁ, ତାଙ୍କରି ଅଭିଶାପରେ ନର୍କରେ ପଇଲୁ, କୁଆଡ଼େ ଗଲା କିରେ ସେ ଡାକ, କୁଆଡ଼େ ଗଲା? ଓହୋ, ଜୀବନରେ ଯେତେ ଅନ୍ୟାୟ ଅତ୍ୟାଚାର ଲୋକଙ୍କ ପ୍ରତି କରିଥିବ, ଯେତିକି କ୍ଷତି କରିଥିବ ସମାଜର, ଆଜ୍ଞା ଯେତେବେଳେ ବୃଦ୍ଧ କାଳ ହେବ ନା, ସେତେବେଳେ ସେ କଥା ଗୁଡ଼ା ସବୁ ମନେ ପଡ଼ିବ। ମୁଁ ଏଇ ଲୋକର ଘର ଭାଙ୍ଗିଛି, ଏଇ ଲୋକ ଘରେ ନିଆଁ ଲଗେଇଛି, ଏତେଟା ପରିବାରକୁ ଛାରଖାର କରିଦେଇଛି, ଏତେ କଟୁ କଥା ଲୋକଙ୍କୁ କହିଛି, ଏଗୁଡ଼ା ସବୁ ମନେ ପଡ଼ିବ। କାହିଁକି କହିବେ ଏ କଥା? ବୁଢ଼ା କାଳରେ କାହିଁ ମନେ ପକେଇବେ ଏ କଥା ଗୁଡ଼ାକ? ଯେଉଁ ବୁଢ଼ା ବୁଢ଼ା ଲୋକମାନେ ବିଛଣାରେ ପଡ଼ିକି ଯେତେବେଳେ ବରବର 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 ହୁଅନ୍ତିନି ନା, ସେଗୁଡ଼ା କ'ଣ କି ଆଜ୍ଞା? ପିଛିଲା କଥା ଗୁଡ଼ାକ ମାନସ ପଟରେ ଭାସି ଆସେ, ସେଥିପାଇଁ ବରବର ହୁଅନ୍ତି। ନହୁଷ ପଡ଼ିଛି ନର୍କ କୁଣ୍ଡରେ। ନାରଦ ମୁନିଙ୍କୁ ହାତ ଯୋଡ଼ି ଅନୁନୟ ବିନୟ, ମହର୍ଷି କହନ୍ତୁ ମୁଁ କ'ଣ କଲେ ନର୍କ କୁଣ୍ଡରୁ ଉଦ୍ଧାର ପାଇବି? ନାରଦ କହିଲେ, ହେ ନହୁଷ, ଗୋଟିଏ କାମ। ନା କ'ଣ? ପୁଅର କର୍ତ୍ତବ୍ୟ ହେଲା ବାପକୁ ରକ୍ଷା କରିବା। ଯେମିତି ବାପର କର୍ତ୍ତବ୍ୟ ପୁଅକୁ ରକ୍ଷା କରିବା, ପୁଅର ମଧ୍ୟ କର୍ତ୍ତବ୍ୟ ବାପାକୁ ରକ୍ଷା କରିବା। ତେଣୁ ତମେ ତ ନର୍କ କୁଣ୍ଡରେ ପଡ଼ିଲ, ତମେ କିଛି କରିପାରିବନି। ତମ ପୁଅ ଯଯାତି ରାଜା ହେଇଛନ୍ତି ନା? ହଁ, ତାଙ୍କୁ କୁହ ସିଏ ତମ ପାଇଁ ଗୋଟେ ଯଜ୍ଞ କରିବେ। କି ଯଜ୍ଞ? ନା ନରମେଧ ଯଜ୍ଞ। ଗୋଟେ ମଣିଷଟେ ବଳି ପଡ଼ିବ ସେ ଯଜ୍ଞରେ। ମଣିଷ ବଳି? ନହୁଷ କହୁଛନ୍ତି, ନା ହଁ। କେମିତିଆ ମଣିଷ ପୁଣି ଜାଣିଛ ନା? କେମିତିଆ ମଣିଷ ନୁହେଁ, ପିଲାଟିଏ। କେମିତିଆ ପିଲା? ଦେଖନ୍ତୁ, ନାରଦ କହିଲେ, ଏ ନରମେଧ ଯଜ୍ଞରେ ବ୍ରାହ୍ମଣ ଜାତିର ପିଲାଟିଏ ହେଇଥିବ, ପିଲାଟିଏ ହେଇଥିବ ବ୍ରାହ୍ମଣ ଜାତିର ଏବଂ ବୟସ ହେଇଥିବ 12 ବର୍ଷ ଏବଂ ଭଗବାନଙ୍କ ନାଁରୁ ଗୋଟେ ନାଁ ହେଇଥିବ ଏ ପିଲାର ଏବଂ ବାପ ମାଙ୍କର ଗୋଟିଏ ପୁଅ ହେଇଥିବ। ଏଇଭଳିଆ ପୁଅଟି ଆଣି ଯଦି ଯଜ୍ଞକୁଣ୍ଡ ଭିତରକୁ ଫୋପାଡ଼ି ଦିଆଯାଏ, ତାହେଲେ ତମେ ନର୍କକୁଣ୍ଡରୁ ଉଦ୍ଧାର ପାଇବ। ଏଇ କଥା ନାରଦ କହିଲେ ନହୁଷଙ୍କୁ। ନହୁଷ ହାତ ଯୋଡ଼ି କହିଲା, ଆଜ୍ଞା ମୁଁ ପରା ପଡ଼ିଛି ଏଠି, ମୋ ପୁଅକୁ ଏ ଖବର କିଏ ଦବ? ଆପଣ ତ ଦେବର୍ଷି, ଆପଣ ବ୍ରହ୍ମର୍ଷି, କରି ସବୁ ତ ଆପଣ ହିଁ କରିଛନ୍ତି। ମୁଁ ଯଦି ଆଜି ନର୍କକୁଣ୍ଡରେ ପଡ଼ିଛି, ଏଥିପାଇଁ ଆପଣ ହିଁ ଦାୟୀ। ଆପଣ ମୋତେ ଡାକିକି ଆଣିଲେ ବୋଲି ସିନା ମୁଁ ନର୍କକୁଣ୍ଡରେ ପଡ଼ିଲି। ନାରଦ କହିଲେ, ହଁ, ଯେତେବେଳେ କାହାକୁ କେହି କହି ନପାରିବ ମୋତେ କହିବ ନା, ମୁଁ ସବୁ ସହିବି। ମୁଁ ତ ଡାକିକି ଆଣିଛି, ମୁଁ ଦୋଷ ଅର୍ଜିଛି ନା ମୁଁ ଭଲ କଲି ତୋର, ତୁ ହେଲେ ମୋତେ କହୁଛୁ ମୁଁ ଦାୟୀ ଏଥିପାଇଁ? କହିଲା, ନାଇଁ ମହର୍ଷି, ମୁଁ ସେମିତି କହୁନି, ଆପଣ ଟିକେ ମୋ ପୁଅ ପାଖରେ ଏ ଖବରଟା ଦିଅନ୍ତୁ। ନାରଦ କହିଲେ, ହଉ ରେ ବାପା, ଯିବି କହିବି, ଆଉ କ'ଣ କରିବି। ଚାଲିଲେ, ଯଯାତି ପାଖରେ ପହଞ୍ଚିଲେ। ଯଯାତି? ନା ଆଜ୍ଞା, ଧର୍ମ ପ୍ରାଣ ରାଜା ହଉଛନ୍ତି ଯଯାତି। ଦେଖନ୍ତୁ, ନହୁଷଙ୍କ ପୁଅ, ତୋ ବାପା ପଡ଼ିଛି ନା ନର୍କ କୁଣ୍ଡରେ, ପୁଅର କର୍ତ୍ତବ୍ୟଟା କର। ଜ୍ଞାନୀ ଭକ୍ତବୃନ୍ଦ, ପୁଅ କର୍ତ୍ତବ୍ୟ କ'ଣ କି? ମନେ ରଖନ୍ତୁ, ଗୋଟେ ଶ୍ଲୋକ କହୁଛି। ଜୀବିତେ ବାକ୍ୟକରଣ, ମୃତା ହେ ଭୂରି ଭୋଜନ, ଗୟାୟଂ ପିଣ୍ଡଦାନେନ ତ୍ରିଭି ପୁତ୍ରସ୍ୟ ପୁତ୍ରତା। ମନେ ରଖିବେ, ଯେତିକି ପୁଅ ବାବୁମାନେ ଅଛ ମନେ ରଖ, ଜୀବିତେ ବାକ୍ୟକରଣ, ବାପ ବଞ୍ଚିଥିଲା ବେଳେ ଯାହା କହିବେ ତାକୁ ମାନିବ। ମୃତା ହେ ଭୂରି ଭୋଜନ, ବାପା ମରିଗଲା ପରେ ଜ୍ଞାତି କୁଟୁମ୍ବ ବ୍ରାହ୍ମଣକୁ ଡାକି ଭୂରି ଭୋଜନ ଖାଇବାକୁ ଦବ। ଦୁଇ ଗଲା। ତିନ, ଗୟା ୟାଂ ପିଣ୍ଡ ଦାନେନ, ମରିଗଲା ପରେ ଗୟା ତୀର୍ଥରେ ବାପାଙ୍କର ପିଣ୍ଡ ଦବ। ଏଇ ତିନିଟା କାମ କଲେ ପୁଅ ପଣିଆର ବାହାଦୁରୀ। ସବୁ କାମ ଛାଡ଼ି ଦିଅନ୍ତୁ, ଗୋଟେ କାମ କରନ୍ତୁ ନା, ଜୀବିତେ ବାକ୍ୟକରଣ, ଗୋଟେ କାମ କରନ୍ତୁ, ବାପା ଯାହା କହିବେ ମୁଁ ମାନିବି, ସରିଗଲା, ଆଉ କିଛି ଦରକାର ନାହିଁ। ଗୟାରେ ପିଣ୍ଡ ତେଣିକି ନ ଦିଅନ୍ତୁ, ମରିଗଲା ପରେ ଭୂରି ଭୋଜନ ଖାଇବାକୁ ନ ଦିଅନ୍ତୁ, କିଛି କଥା ନାହିଁ, ଗୋଟିଏ ମାନନ୍ତୁ ନା, ବାପା ଯାହା କହିବେ ମୁଁ ମାନିବି। ନାରଦ ବୁଝେଇଲେ, ଯଯାତି 12 ବର୍ଷ ବୟସ ହେଇଥିବ, ବ୍ରାହ୍ମଣ ପୁଅ ହେଇଥିବ, ବାପ ମାର ଗୋଟିଏ ବୋଲି ପୁଅ ହେଇଥିବ ଏବଂ ଭଗବାନଙ୍କ ନାଁରୁ ଗୋଟେ ନାଁ ଥିବ, ଏଇମିତିଆ ପିଲାଟେ ଯଦି ଯଜ୍ଞକୁଣ୍ଡ ଭିତରକୁ ଫୋପାଡ଼ି ଦଉ, ନିଆଁ ଅଗ୍ନିକୁଣ୍ଡ ଭିତରକୁ, ତାହେଲେ ତୋ ବାପା ନର୍କ କୁଣ୍ଡରୁ ମୁକ୍ତି ପାଇବେ। ତୁରନ୍ତ ଏ କାମ କର। ଯଯାତି କ'ଣ କରିବେ? ଗୋଟିଏ ସ୍ୱର୍ଣ୍ଣ ସ୍ୱର୍ଣ୍ଣ ମୁଦ୍ରାର ଥାଳି ଧରି ବୁଲେଇଲେ। ଏମିତି ଡେଙ୍ଗୁରା ବଜେଇ ବଜେଇ ବୁଲିଲା ଚାରିଆଡ଼େ, ଯିଏ ଏମିତିଆ ପୁଅଟିଏ ଦବ, ଆମେ ତାକୁ କୋଟିଏ ସୁନା ମୋହର ଦବୁ। ଗୋଟିଏ ଗାଁରେ ଗୋଟିଏ ଗରିବ ବ୍ରାହ୍ମଣଟିଏ ଥିଲା। ତା ନାଁ ହଉଛି ଧର୍ମଦାସ। ଗୋଟିଏ ବୋଲି ପୁଅ ତାର, ତା ନାଁଟି ହଉଛି ଦୟାନିଧି। 12 ବର୍ଷ ବୟସ, ପୁଅଟି ଘରେ ଖେଳୁଛି। ଏଇ ଯୋଉ ଧର୍ମଦାସ 4 ଦିନ ହେଲା ଜ୍ୱରରେ ପଡ଼ିଛି, ଉଠି ପାରୁନି, ଭୋକ ବିକଳ। ଯେତେବେଳେ ସ୍ତ୍ରୀ ବହୁତ ଅନୁନୟ ବିନୟ କଲା, ମହାଜନ ପାଖକୁ ଆସିଛି, "ମହାଜନେ, କିଛି ଖାଇବାକୁ ଦିଅ। ମୁଁ ସିନା ଉପାସରେ ରହିଯିବି, ମୋ ସ୍ତ୍ରୀ ଉପାସରେ ରହିଯିବ। କୁନି ଛୁଆଟା ଭୋକ ସହିପାରୁନି। ମହାଜନେ, କିଛି ଖାଇବାକୁ ଦିଅ।" ମହାଜନ କହୁଛି, "ଆରେ, ତୁ ପରା ଆଗରୁ ନେଇଥିଲୁ, ସୁଝିନୁ, ପୁଣି କ'ଣ ଦେବି କିରେ? ଆରେ, ମୁଁ ଏଠି କ'ଣ ପୋତିଛି ନା ଗଛ ଲଗେଇଛି ତତେ ଦେବି?" ଆଜ୍ଞା, ଧନୀ ଲୋକ ସବୁବେଳେ ଗରିବ ଉପରେ ଅତ୍ୟାଚାର କରେ ନାଇଁ? କିନ୍ତୁ ନା, କଳଙ୍କ ବିହୀନ ଧନବାନକୁ ଖୋଜନ୍ତୁ। ଧନୀ ହେଇଥିବ, ପଛରେ କଳଙ୍କ ନଥିବ। ଏ ତିନି ମହଲା କୋଠା ସିନା କରିଛି ବାବୁ, ଏଟା ଗର୍ବିଟା ମ, ମଣିଷଙ୍କୁ ଫୋପାଡ଼ିଲା ଭଳିଆ କଥାବାର୍ତ୍ତା କରେ। ସରିଗଲା ତମ ଧନ ସମ୍ପତ୍ତିର ମୂଲ୍ୟ ଆଜ୍ଞା, ଆଉ କିଛି ଦରକାର ନାହିଁ। ହୁଁ ଏତିକି ବେଳେ ଇଏ କାକୁତି ମିନତି ହଉଛି, ମହାଜନ ଦଉନି। ଏତିକି ବେଳେ ଇଏ ମହାଜନ ବି କୃପଣ, ଅତ୍ୟନ୍ତ କୃପଣ ମହାଜନ, ଆଉ ଭଲ ଲୋକ ବି ନୁହଁ। କିନ୍ତୁ ଇଏ ହାତ ଯୋଡ଼ି କହୁଛି, "ଧର୍ମଦାସ, ମୋ ପୁଅ ଗଣ୍ଡେ ଖାଇବାକୁ ଦେବି, କିଛି ଦିଅ ମହାଜନେ।" କିଏ ଶୁଣିବ? ଏତିକି ବେଳେ ସେ ନାଗରା ବାଲାଟା ନାଗରା ବଜେଇ ବଜେଇ ଗଲା। ଘୋଷଣା ଶୁଣିଲା ମହାଜନ, ପଚାରିଲା, "ଆରେ ହେ, ତୋ ଉପରେ ପରା ମୋର 1000 ଟଙ୍କା ହେଲାଣି?" ନା, "ହଁ ମହାଜନେ।" "ତୁ ଦବୁନି କି?" କହିଲା, "ନାହିଁ ମହାଜନେ, ଦେଇପାରୁନି।" କହିଲା, "ଯଦି ନ ଦେଇପାରିବୁ, ତୋ ପୁଅକୁ ମତେ ଦଉନୁ।" କହିଲା, "ମୋ ପୁଅ?" କହୁଛି ଧର୍ମଦାସ, "ମହାଜନେ, ତମର ତ ଛୁଆ ପିଲା ନାହିଁ, ମୋ ପୁଅକୁ କ'ଣ ତମେ ପୁଅ କରିକି ରଖିବ ତମ ଘରେ?" କହିଲା, "ଆରେ, ତୁ ବ୍ରାହ୍ମଣ ଲୋକଟା, ତୋ ପୁଅକୁ ମୁଁ କ'ଣ ପୁଅ କରି ରଖିବି?" କହିଲା, "ତାହେଲେ କ'ଣ କରିବ ମୋ ପୁଅକୁ ନେଇକି? ତୁ ଜାଣିନୁ କିରେ, ନାଗରାବାଲା ନାଗରା ବଜଉଛି, କାନକୁ କୁଆଡ଼େ ଦେଇଛୁ, ଶୁଣିପାରୁନୁ? ନାଗରାବାଲା ପରା କହୁଛି ରାଜା ଯଯାତି ଯଜ୍ଞ କରୁଛନ୍ତି। ଆଚ୍ଛା କହିଲୁ, ତୋ ପୁଅ ନାଁ କ'ଣ?" ଧର୍ମଦାସ କହୁଛି, "ମୋ ପୁଅ ନାଁ ଦୟାନିଧି। ଯୋଉ ଦୟାମୟଙ୍କ କୃପାରୁ ତାକୁ ପାଇଛି ନା, ତା ନାଁଟା କ'ଣ ଏଣୁ ତେଣୁ ରଖିଥାନ୍ତି? ତା ନାଁ ରଖିଛି ମୁଁ ଦୟାନିଧି।" ହଁ ହଁ ତୋ ପୁଅକୁ ତ 12 ବର୍ଷ ନା?" ନା, "ହଁ।" ଆଚ୍ଛା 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 ତୋ ପୁଅଟି ତୋର ଏକୋଇର ବଳା ନାରେ? ଗୋଟେ ବୋଲି ପୁଅ ନା ତୋର?" ନା, "ହଁ ମଣିମା, ହଁ ଆଜ୍ଞା, ମୋର ସେ ଗୋଟିଏ ବୋଲି ପୁଅ।" "ତୁ ତ ବ୍ରାହ୍ମଣ ଜାତି?" ନା, "ଆଜ୍ଞା।" "ଠିକ ଅଛି, ତୁ ପୁଅକୁ ତୁ ମତେ ଦେ।" "ପୁଅକୁ ଦେବି କାହିଁକି?" ନା, "ରାଜା ଯଜ୍ଞ କରୁଛନ୍ତି, ତୋ ପୁଅ ଏଠି ବଳି ହେଇକି ପଡ଼ିବ।" କାନରେ ହାତ ଦେଇଦେଲା, କହିଲା, "ଉପାସରେ ମରିଯିବି ପଛେ, ମୋ ପୁଅକୁ ଦେବିନି ଆଜ୍ଞା, ମୁଁ ଦେବିନି ମୋ ପୁଅକୁ।" କହିଲା, "ଆରେ, ଦବୁନି କେମିତି? ତୁ ଦବୁ ନା? 1000 ଟଙ୍କା ଧାରିଛୁ ମୋ ପାଖରୁ, ମୁଁ ତ ଛଡ଼େଇକି ଆଣିବି। କିଏ ଅଛି ରେ? ଚାଲିଲ ତା ଘରକୁ।" ଧର୍ମଦାସକୁ ବାନ୍ଧି ଦେଲେ, ଟାଣି ଟାଣି ତା ଘରକୁ ନେଇଗଲେ। ଯେତେବେଳେ ଛୁଆ ଖେଳୁଛି ନା, କହିଲା, "ଡାକ ତୋ ପୁଅକୁ, ପଦାକୁ ଆସିବ।" ବନ୍ଧା ହେଇଥିବା ଅବସ୍ଥାରେ 4 ଦିନ ଭୋକିଲା, କିଛି ଖାଇନି ଏଇ ବନ୍ଧା ଧର୍ମଦାସ ବିକଳ କଣ୍ଠରେ, "ତତେ ରକ୍ଷା କରିପାରୁନି ରେ ଦୟାନିଧି," ଏତିକି ଡାକି ଦେଇଛି। ଘର ଭିତରୁ ପୁଅ ଚାଲି ଆସିଲା। ଅନେଇଲା, 12 ବର୍ଷର କୁନି ଛୁଆ। "କଣ ହେଇଛି? ତମକୁ ବାନ୍ଧିଛି କିଏ?" କହିଲା, "କିଛି କହନି ବାପା, ଏଇଠି ଠିଆ ହ, ମୁଁ ତତେ 1000 ଟଙ୍କା ପାଇଁ ବିକି ଦେଇଛି ରେ।" ଏତିକି ଖାଲି କହିଲା, ଠପ୍ ଠପ୍ ଲୁହ ଆଖିରୁ ଖସି ପଡ଼ିଲା। ହେ ବିଧାତା, ସଂସାରରେ ଯିଏ ଅସହାୟ, ଯିଏ ଅରକ୍ଷ, ତାଙ୍କୁ ରକ୍ଷା କରିବା ପାଇଁ ପରା ତମେ ଥାଅ କାଳେ। ତମେ ଅଛ ତ ପ୍ରଭୁ। ନେଇଗଲା ମହାଜନ ଦୟାନିଧିକୁ, ନେଇଗଲା। ରାଜା ଯଯାତିଙ୍କର ଚାଲିଛି ଯଜ୍ଞ। ଓମ୍ ଅଗ୍ନାୟ ସ୍ୱାହାଇଦମ ଅଗ୍ନାୟ, ଓମ୍ ଇନ୍ଦ୍ରାୟ ସ୍ୱାହାଇଦମ ଇନ୍ଦ୍ରାୟ। ଚାଲିଛି ଯଜ୍ଞରେ ଆହୁତି। ଦୟାନିଧି ବେକରେ ଫୁଲମାଳ ପକେଇଦେଲେ। 12 ବର୍ଷର ପୁଅ। ଯେତେବେଳେ ରାଜା ଯଯାତି ଦି ହାତରେ ଟେକି ଧରି ଦୟାନିଧିକି ଫୋପାଡ଼ିବାକୁ ଯାଆନ୍ତି, ଦୟାନିଧି ଏଇଠି କହିଲା, କହିଲା, "ଯେତିକି ସଭା ସଭାରେ ଅଛ, ଯେତିକି ଏ ଯଜ୍ଞ କୁଣ୍ଡ ପାଖରେ ନର ନାରୀ ଠିଆ ହେଇଛ, ମୋ ସାଙ୍ଗ ପିଲା ଯେତିକି ଠିଆ ହେଇଛ, ମୁଁ ସମସ୍ତଙ୍କୁ ହାତ ଯୋଡ଼ି କହୁଛି, ମୋତେ ଯେତେବେଳେ ରାଜା ନିଆଁକୁ ଫୋପାଡ଼ିବେ, ତମେ ସମସ୍ତେ ହରିବୋଲ ହୁଳହୁଳି କର ତାଳି ଦବ। କାହିଁକି ଜାଣିଛ? ମୁଁ ଯେତେବେଳେ ନିଆଁରେ ପଡ଼ିବି, ମୋ ବାପା ବୁଢ଼ା, ମୋ ମା ବୁଢ଼ୀ ଦୌଡ଼ିକି ଆସିକି ଏଇଠି ଠିଆ ହେଇଛନ୍ତି ନା। ମୁଁ ଯେତେବେଳେ ନିଆଁରେ ପଡ଼ିବି, କଷ୍ଟ ହବ ମୋତେ, ମୁଁ ଚିତ୍କାର କରିବି। ଏଇ ଚିତ୍କାର ଯଦି ମୋ ମା କାନରେ ବାଜିବ, ସିଏ ବଞ୍ଚିବନି, ସିଏ ମରିଯିବ, ସେଇଠି ମରିଯିବ। ମୁଁ ଅନୁରୋଧ କରୁଛି ସମସ୍ତଙ୍କୁ।